ହଁ କୋଉ ପିଲା କହିଲେ? ଆନନ୍ଦ ହଁ ଆଉ ଓଟ ଆଉ ପିଲା ହୁଁ କ'ଣ କହିଲେ? ଆଉ ତମ ଭାତ ଖାଇବନି। ଆଉ କ'ଣ କହିବ? ଆଜି ଥଣ୍ଡା ପିଇବ। ଥଣ୍ଡା ପିଇଲେ କ'ଣ ହବ? ଭଲ ଲାଗିବ। ଆଉ ଭାତ ଖାଇଲେ? ବାନ୍ତି ହବ। ଆଚ୍ଛା ଭାତ ଖାଇଲେ ବାନ୍ତି ହବ। ହଁ। ଆଉ ତାହେଲେ ତମେ କ'ଣ କରିବ? ଆଜି ଭାତ ଖାଇବିନି। ଜମା ଭାତ ଖାଇବନି? ଆଜିଠୁ ଭାତ ଖାଇବନି? ନା ଆଉ କୋଉ ଦିନଠୁ ଭାତ ଖାଇବ? ଆଲି କାଲି ଭାତ ଖାଇବ? ହଁ। ଆଜି ତାହେଲେ କ'ଣ ଖାଇବ? ଆଜି କ'ଣ ଖାଇବ? ଭାତ ଭାତ ଖାଇବଟି? ଆଉ ଭାତ ଖାଇଲେ ତ ବାନ୍ତି ହବ। ଆମେ ଏଇ ମୋ ଭାତରେ ରାଗ ପକେଇ ଦେଇଛି। ତୋ ଭାତରେ ରାଗ ପକେଇଛି? କିଏ ରାଗ ପକେଇଛି? ମାମା ମାମା ରାଗ ପକେଇ ଦେଇଛି? ହୁଁ। ମାମାକୁ ତାହେଲେ ମାରିବା ଆଉ। ଏ ତ ଚିକେନ୍ କିଏ ଦେଇଛି? ନାନା ନାନା ଦେଇଛି ଚିକେନ୍? ହଁ ଆଉ ନାନା କ'ଣ କହିଲା?